नमस्कार अर्गस अपडेट को स्वागत प्रथमे हेडलाइंस। एसटीएफ हाथ में बाघछाल बेपारी बौद्धर बाघ चमड़ा जबत सह जड़े गिरफ रासायनिक परीक्षा पर डेराडून पठागला छाल वर्षे भितर जबत हो 14 चिताबाघ छाल 9 हाथी दांत। संबलपुर में बढ़ुता संक्रमण को नहीं बढ़ला कटकणा। हीराकुद ईट ब्लॉक और हिंडालको कॉलोनी माइक्रो कंटेनमेंट जोन घोषणा 9 स्थान को बफर जोन। चर्चारे चार्टर्ड अकाउंटेंट युवक महामारी सह करुथिले संघर्ष हेले छाड़ी नथिले पाठ पढ़ा। मेडिकल परिदर्शन बेले जिलापाल को इंप्रेस करिथिला अभिजित को इच्छा शक्ति ट्वीट करी कले प्रशंसा। भुवनेश्वर कोर्ट 7 दिन पई सील पॉजिटिव बाहरबा परे बीएमसी रो कटकणा आसंता 5 तारीख पर्यंत जुडिशियल कॉम्प्लेक्स को बंद। देश में 3,70,000 पार दैनिक संक्रमण आउ 3,645 जीवन ला महामारी। महाराष्ट्र में स्थिति सबुठ संगीन कर्णाटक में चली लॉकडाउन। कमी भी डराउ संक्रमण राज्य में आज 6,998 पॉजिटिव चिन्हट। खोर्धा जिलूर सर्वाधिक 919 आक्रांत पछक रही कटक। एपटे बढ़ुच्छ मृत्यु संख्या आ 12 मुंड नेला महामारी। राजधानी चिंता भुवनेश्वर में घर घर बुले टेस्टिंग कर 3 मोबाइल भ्यान। वयस्क लोक घर न आसी पारे टेस्टिंग अणा स्वाब। सेपटे बढ़ला रैपिड रेस्पॉन्स टीम संख्या। चंदवाली एसआई चिंगुड़ी माछ सह 5,000 लांच मागिबा घटना। एसआई हरिकृष्ण पाढ़ी को निलंबन कले भद्रक एसपी। सोशल मीडिया रे ऑडियो वायरल पर कार्यानुष्ठान। देशे सरुणी पानी कष्ट। गंजाम लुणीगुंडी और बादुआ गांव में जल लागि संघर्ष। राति पाहिले पोखरी में लागुछि महिलांक लंबा लाइन। एथर संपूर्ण खबर। एसटीएफ हाथ में बाघ छाल बेपारी बौद्ध जिलारु गोटे बाघ छाल जबत सह जनक गिरफ्त करिछि एसटीएफ। बाघ छाल डील बेले बेपारी बेसरे माड़ी बसिला एसटीएफ। जबत बाघ छाल को रासायनिक परीक्षा पर डेराडून पठा जाइछि। गत एक वर्ष हेब एसटीएफ 14 चिताबाघ छाल 9 हाथी दांत 2 हरिण चमड़ा 3 जीवंत वज्रकाप्ता जबत करिछि। यहसह 27 जन गिरफ्त होइछन्ति। वर्षे मध्यरे एसटीएफ 15 मामला रुजु करि तदंत करिछि। यह घटन आम सहित अधिक सूचना देवाई आम सहित फोनलाइन में जोड़ी होती आम भुवनेश्वर प्रतिनिधि संतोष जेना जोड़ी। संतोष, एसटीएफ किभली भाव में खबर पाइला एवं चढ़ाऊ करिबा माने क्यों परिस्थिति रे चढ़ाऊ कर छी? संतोष सुनि पाछुंती तबे एसटीएफ हाथ में बाघ छाल बेपारी बौद्ध जिलूर गोटे बाघ छाल जबत सह जनक गिरफ्त करिछि एसटीएफ। बाघ छाल ड्रिल बेले बेपारी बेसरे माड़ी बसिथिला एसटीएफ। जबत बाघ छाल को रासायनिक परीक्षा पर डेराडून पठा जाइछि गत वर्ष। तबे संतोष, वर्तमान जहाँ सूचना आसी पहुँचुछि जे एसटीएफ बेपारी बेसरे जाइकि जो शिकारी माने रहितिले तांकु धरितिले बा बेपारी मानको वास्तविक भाव में क्यों परिस्थिति रे धरितिला एवं कोइठु सुराग पाइला? हिसाब से चिन्मयी आप जानते वन विभाग कार्य हूँ बाघ शिकार पर्यंत एवं शिकार कर सारे एसटीएफ हाथ में बाघ छाल बेपारी बौद्ध जिलूर गोटे बाघ छाल जबत सह जनक गिरफ्त करिछि एसटीएफ। बाघ छाल डील बेले बेपारी बेसरे माड़ी बसिला एसटीएफ। जबत बाघ छाल को रासायनिक परीक्षा पर डेराडून पठा जाइछि। गत एक वर्ष हेब एसटीएफ 14 चिताबाघ छाल 9 हाथी दांत 2 हरिण चमड़ा 3 वज्रकाप्ता जबत करिछि। यहसह 27 जन गिरफ्त होइछन्ति। वर्षे मध्यरे एसटीएफ 15 मामला रुजु करि तदंत करुछि। ते पुनि थरे हम सहित संतोष जोडी होछन्ति। संतोष, अपडेट जानबाकु चाहबा? देखो निश्चित भाव चिन्मय आप जानते बाघ शिकार हवा पर्यंत हूँ वन विभाग काम या सब के रोक विशेष भाव में बाघ छाल चोराचलाण और बाघ छाल बिक्री करवा डिलिंग करवा यह सब कम नजर एसटीएफ क्राइम ब्रांच हाथ में थाए। सामान प्रसंग में वर्तमान समय देखिए गत एक वर्ष सुधा 14 चिताबाघ छाल 9 हाथी दांत 2 हरिण चमड़ा 3 वज्रकाप्ता और ता सहित 5 वज्रकाप्तार जो तार शरीर अंश विशेष बिक्री होवर एसटीएफ पाखे पहुंचाला। आज जो बाघ छाल धरा पड़ी बौद्ध जिलूर एवं ये जो डिलिंग चली बेपारी बेसर आज एसटीएफ बाघ छाल कि जाता से रेड मारी सहित
ସେମାନଙ୍କୁ ମଧ୍ୟ ସେମାନଙ୍କ ନିକଟରୁ ମଧ୍ୟ ବାଘଛାଲ ଜବତ କରାଯାଇଛି। ନିହାତି ଭାବରେ ଆମେ କହିପାରିବା ଏସଟିଏଫଙ୍କୁ ସଫଳତା ପରେ ସଫଳତା ମିଳୁଛି, କିନ୍ତୁ ଯୋଉ ବାଘ ଛାଲ ଆସୁଛି ହୁଏତ ଆମକୁ ଭାବିବାକୁ ପଡିବ ଯେ ବାଘ ଛାଲ ଆସିଛି ସେତେବେଳେ ଯେ ବାଘ ଶିକାର ହେଇସାରିଛି, ଅର୍ଥାତ୍ ଗୋଟିଏ ବାଘ ମୃତ୍ୟୁବରଣ କରିସାରିଛି। ଯେଉଁଭଳି ଭାବରେ ଲୁପ୍ତ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦାୟିତ୍ୱ ବନ ବିଭାଗର ଅଛି, ବନ ବିଭାଗର ନିଶ୍ଚୟତା ପାଇଁ ଶିକାରୀମାନେ ଶିକାର କରୁଛନ୍ତି ଏବଂ ତାପରେ ଡିଲିଂ ସମୟରେ ଅର୍ଥାତ୍ ଯେତେବେଳେ ଚମଡ଼ା ହଉ, ଦାନ୍ତ ହଉ କିମ୍ବା ବଜ୍ରକାପ୍ତାର ଶରୀରର ଅଂଶ ବିଶେଷ ହଉ, ଏଗୁଡ଼ିକ ଚୋରାଚାଲାଣ ହଉଛି, ସେତେବେଳେ ହିଁ ଏସଟିଏଫ ରେଡ୍ ମାରୁଛି। ହୁଏତ ଯଦି ଶିକାର ସମୟରେ ଶିକାରୀଙ୍କ ପାଖରେ ଏସଟିଏଫ କ୍ରାଇମବ୍ରାଞ୍ଚ କିମ୍ବା ବନ ବିଭାଗ ଏ ସମସ୍ତେ ନିଜ ନିଜ ସହାୟତା ଭିତରେ ପହଞ୍ଚି ପାରନ୍ତେ, ହୁଏତ ଇଏ ବାଘର ଜୀବନ ବଞ୍ଚି ପାରିଥାନ୍ତା ଏବଂ ଏମାନେ ମଧ୍ୟ ତା ଚମଡ଼ାକୁ ବିକ୍ରି କରିପାରିନଥାନ୍ତେ। ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିହାତି ଭାବରେ ଇଏ ଗୋଟିଏ ଦୁଃଖଦ ଘଟଣା, ଯେଉଁଥିପାଇଁ କି ବନ ବିଭାଗର ଅପାରଗତା ଏବଂ ତାର କେଉଁ ଭାବରେ ନିଷ୍କ୍ରିୟତା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗାମୀ ସମୟରେ ଅପେକ୍ଷା ରହିବ ଯେ ଏ ଘଟଣାର ମୂଳ ପର୍ଯ୍ୟନ୍ତ ପୋଲିସ କେବେ ପହଞ୍ଚୁଛି ଏବଂ ବାଘ ଛାଲ ଠାରୁ ଆରମ୍ଭ କରି ଯେଉଁମାନେ ଶିକାରୀ ଅଛନ୍ତି, ଯେଉଁମାନେ ବିକ୍ରି କରିବା ପାଇଁ ବାହାରୁ ସେମାନେ ଡିଲ୍ କରୁଛନ୍ତି ଏବଂ ସେମାନେ ଶିକାର କରିବା ପାଇଁ ପ୍ରୋତ୍ସାହନ କରିଦଉଛନ୍ତି, ସେମାନଙ୍କ ପାଖରେ କେବେ ପହଞ୍ଚାଯିବ ତାକୁ ହିଁ ଅପେକ୍ଷା କରାଯାଇଛି। ଚିନ୍ମୟ ନିଶ୍ଚିତ ଭାବରେ ସନ୍ତୋଷ, ଯଦି ଦେଖିବା ବର୍ଷେ ମଧ୍ୟରେ 15 ମାମଲା ଯେଉଁଠି ରୁଜୁ ହେଉଛି ଏବଂ ଏତେ ସଂଖ୍ୟକ ଜୀବଜନ୍ତୁଙ୍କର ବଳି ଯାଉଛି ଜୀବନ, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାର କାରଣ ହେବାର ଆବଶ୍ୟକତା ରହିଛି, କିନ୍ତୁ କେଉଁଠି ନା କେଉଁଠି ବନ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି କହିବା ଏବଂ ଏ ଦିଗରେ କିଭଳି ଭାବରେ ସମ୍ପୂର୍ଣ୍ଣ ରୋକ ଲଗାଯାଇପାରିବ, ବନ ବିଭାଗ କିଭଳି ସେ ଶିକାରୀମାନଙ୍କ ପାଖରେ ପହଞ୍ଚିବ, ବ୍ୟବସାୟୀଙ୍କ ପାଖରେ ପହଞ୍ଚିବ, ଏନେଇକି ମଧ୍ୟ କାମ କରିବାର ବା ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିନକୁ ଦିନ କାୟା ବିସ୍ତାର କରୁଛି କରୋନା ଏବଂ ଭୁବନେଶ୍ୱରର ସ୍ଥିତି ଯଦି ଦେଖିବେ ବର୍ତ୍ତମାନ ସବୁଠୁ ଅଧିକ ରାଜ୍ୟରୁ ଭୁବନେଶ୍ୱରରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାପରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବର୍ତ୍ତମାନ ବିଏମ୍ସି ପକ୍ଷରୁ ସିଲ୍ କରାଯାଉଛି। ତେବେ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ସାହୁ, ଯୋଡ଼ି ହେଉଛନ୍ତି ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ରହିଛନ୍ତି। ଚିନ୍ମୟ, ବର୍ତ୍ତମାନ କ'ଣ ସ୍ଥିତି ଆସୁଛି, କ'ଣ ଅପଡେଟ୍ ଆସୁଛି? କୋର୍ଟ ଅଛି, ପ୍ରଥମେ କୋର୍ଟକୁ ମାନେ କ୍ୱାରେଣ୍ଟାଇନମେଣ୍ଟ ଜୋନକୁ ନିଆଯାଇଥିଲା ଏବଂ କୋର୍ଟକୁ ସିଲ୍ କରାଯାଇଥିଲା। ଏବେ ଏବେକା ଘଟଣା ଯାହା ଭୁବନେଶ୍ୱର ତହସିଲ ଅଫିସ ରହିଛି ଏବଂ ସବ୍ ରେଜିଷ୍ଟ୍ରାର ଅଫିସ ଖଣ୍ଡଗିରିରେ ରହିଛି ଏବଂ କଲେକ୍ଟର ଅଫିସ ରହିଛି ଭୁବନେଶ୍ୱର, ତାକୁ ଆଜି ସିଲ୍ କରାଯାଇଛି, ଯାହାକି 7 ପାଇଁ ସିଲ୍ କରି ଦିଆଯାଇଛି। ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଭୁବନେଶ୍ୱର କଟକ କଥା ଯଦି କହିବା, ଗୋଷ୍ଠୀ ସଂକ୍ରମଣ ମଧ୍ୟ ଆଶଙ୍କା କରାଯାଉଛି। ଯଦି ଏଇଭଳି ଭାବରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢିବ, ତାକୁ ଦୃଷ୍ଟିରେ ରଖି ବିଏମ୍ସି ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରଥମେ ଯଦି କହିବା, ଆମେ କୋର୍ଟକୁ ସିଲ୍ କରି ଦିଆଯାଇଥିଲା ସକାଳୁ 7 ପାଇଁ, ଆଉ ଏବେକା ଘଟଣା ଯଦି କହିବା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟ ଯାହା ଭୁବନେଶ୍ୱରରେ ରହିଛି ତାହାକୁ ଆଜି ସିଲ୍ କରି ଦିଆଯାଇଛି। 7 ପରେ ପ୍ରପର ସାନିଟାଇଜ ପରେ, ଲୋକମାନଙ୍କର ଟେଷ୍ଟିଂ ପରେ ସେମାନଙ୍କୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯିବ ଏବଂ ଯେଉଁମାନେ ବି ପଜିଟିଭ ବାହାରିଛନ୍ତି ସେମାନଙ୍କର ଡିଟେଲ୍ସ ଗୁଡିକୁ ରଖାଯାଉଛି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଯାହାଫଳରେ କି ଯେଉଁମାନେ ଅଧିକରୁ ଅଧିକ କିଭଳି ସଂକ୍ରମିତକୁ ରୋକାଯାଇପାରିବ ସେ ନେଇ ବିଏମ୍ସି ତରଫରୁ ଗୋଟେ ବଡ ପଦକ୍ଷେପ ନିଆଯାଇଛି। ସେମାନଙ୍କର ଟେଷ୍ଟିଂ ପରେ ଏବଂ କଣ୍ଟାକ୍ଟ ଟ୍ରେସିଂ ପରେ ସେମାନଙ୍କୁ ଟେଷ୍ଟ କରାଯିବ ଯେଉଁମାନେ ପଜିଟିଭ ଅଛନ୍ତି, ତ ସେଥିପାଇଁ 7 ପାଇଁ ଏହା ବନ୍ଦ ରହିବ ଏବଂ ପ୍ରପର ସାନିଟାଇଜ ପରେ ଅଫିସ ଗୁଡିକୁ ତାପରେ ଖୋଲାଯିବ, ଯାହା ସୂଚନା ଅଛି ଚିନ୍ମୟ। ତେବେ ଚିନ୍ମୟ, କିଛି କର୍ମଚାରୀଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି କି? ଯେହେତୁ ଆମକୁ ଭିତରକୁ ଯେହେତୁ ଏଇଟା ବନ୍ଦ କରି ଦିଆଯାଇଛି ଏବଂ ଯେତେବେଳେ ହଠାତ୍ ଏଭଳି ଭାବରେ ଗୋଟେ ବିଏମ୍ସି ତରଫରୁ ବଡ଼ ଘୋଷଣା କରାଗଲା, ଆପଣ ଏବେ ଦୃଶ୍ୟ ଦେଖିପାରୁଥିବେ ସମସ୍ତେ ଅଫିସ ଛାଡିକି ଯାଉଛନ୍ତି ଏବଂ ଯେହେତୁ କରୋନା ପଜିଟିଭ ସଂଖ୍ୟା ଏଠୁ ବାହାରିଛି 10 ଅଧିକ ବାହାରିଛି ଏବଂ ଦିନକୁ ଦିନ ଯେହେତୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟରେ ବହୁତ ଲୋକ ସଂଖ୍ୟା ଅଧିକ ଏବଂ ବହୁତ ଲୋକ ଥାଆନ୍ତି ଏବଂ ଏଇଟା ଗୋଟେ ବଡ ଜାଗା ଭୁବନେଶ୍ୱର, ଯଦି କହିବା ବହୁତ ବସ୍ତି ବାସିନ୍ଦା ହୁଅନ୍ତୁ, ବହୁତ ଲୋକ ଏଠାରେ ନିଜର କାମ ପାଇଁ ଆସିଥାନ୍ତି, ସେଠି ସଂକ୍ରମିତଙ୍କ ସଂଖ୍ୟା ବଢିବାର ଗୋଟେ ବଡ ଆଶଙ୍କା କରାଯାଉଛି ଏବଂ ଯେହେତୁ ଗୋଷ୍ଠୀ ସଂକ୍ରମଣ ଦେଖୁଛ ସେଠି
ସେଥିପାଇଁ ଏଟାକୁ ସିଲ୍ କରି ଦିଆଯାଇଛି ଏବଂ ଆପଣ ଯାହା ଦେଖୁଥିବେ ଲୋକମାନେ ଏ ସ୍ଥାନ ଛାଡି ଚାଲି ଯାଉଛନ୍ତି। ଯେହେତୁ ହଠାତ୍ ଏଭଳି ପଦକ୍ଷେପ ନିଆଯାଇଛି, ଲୋକମାନଙ୍କର ତହସିଲ ଅଫିସ କଥା ଯଦି କହିବା ଏବଂ ଜିଲ୍ଲାପାଳଙ୍କ ଅଫିସ କଥା କହିବା, ଅନେକ ସରକାରୀ କାଗଜପତ୍ର ଏବଂ କାମ ମଧ୍ୟ ରହିଥାଏ, ସେଗୁଡ଼ିକ କିଛି ଆପଣଙ୍କ ପାଖରେ ସୂଚନା ରହିଛି କି ଏମିତିକି ଅନଲାଇନ୍ରେ କୌଣସି କାମ ହୋଇପାରିବ କି ନାହିଁ, ଏ ସମ୍ପର୍କରେ କିଛି ସୂଚନା ଆସୁଛି କି? ଏପର୍ଯ୍ୟନ୍ତ ତ ସେଭଳି କିଛି ସୂଚନା ମିଳିନି। ଯେହେତୁ ସାତ ଦିନ ପାଇଁ ବନ୍ଦ କରି ଦିଆଯାଉଛି, ପରେ ସାନିଟାଇଜ୍ ହେଲା ପରେ ଯୋଉମାନେ ଟେଷ୍ଟିଂ କଲା ପରେ ସେମାନଙ୍କୁ ନେଇକି କାର୍ଯ୍ୟକାରୀ ପୁଣି ଥରେ କାର୍ଯ୍ୟାଳୟ ଖୋଲାଯିବ ଏବଂ କାର୍ଯ୍ୟକ୍ରମ ପୁଣି ଚାଲିବ। ତ ଯେହେତୁ ସାତ ଦିନ ପାଇଁ ବନ୍ଦ କରି ଦିଆଯାଉଛି, ପ୍ରଥମେ ଯେହେତୁ ଆମେ ଦେଖୁଛେ କରୋନା ସଂକ୍ରମଣ ବଢୁଛି ଦିନକୁ ଦିନ, ତାକୁ ନେଇକି ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି। ଭବିଷ୍ୟତରେ ଯଦି ଏଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢିଲା ତାହେଲେ ଅନଲାଇନ୍ରେ କିଛି ବ୍ୟବସ୍ଥା କରାଯାଇପାରେ। ନିଶ୍ଚିତ ଭାବରେ ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ, ଯିଏକି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଏବଂ ଆଜି ଭୁବନେଶ୍ୱରରେ ତହସିଲ ଅଫିସ୍ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ସିଲ୍ କରାଯାଇଛି, କାରଣ ସେଠାରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସାତ ଦିନ ପାଇଁ କାର୍ଯ୍ୟାଳୟକୁ ସିଲ୍ କରାଯାଉଛି ବା ବନ୍ଦ କରାଯାଉଛି। ସମ୍ବଲପୁର ଜିଲ୍ଲାକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଓ ବଫର ଜୋନ୍। ସମ୍ବଲପୁର ମହାନଗର ନିଗମର ହୀରାକୁଦ ଇଟ ବ୍ଲକ ଓ ହିଣ୍ଡାଲୁକା କଲୋନିକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାସହ ନଅଟି ସ୍ଥାନକୁ ବଫର ଜୋନ୍ ଭାବେ ଘୋଷଣା କରିଛି ପ୍ରଶାସନ। ସେହିଭଳି ଜୁଜୁମରାକୁ ମାଇକ୍ରୋ କଣ୍ଟେନମେଣ୍ଟ ଓ ପାଞ୍ଚଟି ସ୍ଥାନକୁ ବଫର ଜୋନ୍ ଘୋଷଣା କରାଯାଇଛି। ଏହାସହ ଜୁଜୁମରାର ଡଙ୍ଗାପାଳ ଗ୍ରାମକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଜୁଜୁମରା ହୀରାକୁଦ ଅଞ୍ଚଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଭଳି କଟକଣା ଲଗାଯାଇଛି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଯୋଡ଼ି ହୋଇଛନ୍ତି। ମଳୟ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସମ୍ବଲପୁରରେ, କାରଣ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ଜିଲ୍ଲାକୁ ପୁଣି କଣ୍ଟେନମେଣ୍ଟ ଏବଂ ବଫର ଜୋନ୍ ଫେରିଛି? ନିଶ୍ଚିତ ପକ୍ଷେ ଚିନ୍ମୟୀ, ଦେଖନ୍ତୁ ଇଏ ଦେଖିବା ବିଗତ କିଛି ମାସ ପରେ ପୁଣି ସେ କଣ୍ଟେନମେଣ୍ଟ ଜୋନ୍ ଓ ପୁଣି ସେ ବଫର ଜୋନ୍ ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲାକୁ ଫେରିଛି। କାହିଁକି ନା ଆପଣ ଜାଣିଥିବେ ପୂର୍ବରୁ ଯେଉଁଭଳି ଭାବେ କଣ୍ଟେନମେଣ୍ଟ ଜୋନ୍ ବଫର ଜୋନ୍ କରୁଥିଲା ସେ ଅଞ୍ଚଳକୁ ସିଲ୍ କରାଯାଉଥିଲା, ଲୋକଙ୍କୁ ମଧ୍ୟ ବାରଣ କରାଯାଇଥିଲା, ଗହଳି ଚହଳି ଇଏ ସମସ୍ତ ଉପରେ ପୁରାପୁରି କଟକଣା ଲଗାଉଥିଲା ପ୍ରଶାସନ। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ପୁଣି ସେହି କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ଆସିଛି। କାହିଁକି ନା ଆପଣ ଦେଖୁଥିବେ କରୋନାର ଦ୍ୱିତୀୟ ଲହରୀରେ ଯେଉଁଭଳି ଭାବେ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ୟାକୁ ନେଇକି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଇଏ ଯଦି ଦେଖିବା ଜୁଜୁମରା ବ୍ଲକର ଅନେକ ଜୁଜୁମରା ବ୍ଲକରେ ପାଞ୍ଚଟି ସ୍ଥାନକୁ ବଫର ଜୋନ୍ ଘୋଷଣା କରାଯାଇଛି, ପାଖାପାଖି ପାଞ୍ଚଟି ଜାଗାକୁ ବଫର ଜୋନ୍ କରାଯାଇଛି। ସେ ଅଞ୍ଚଳକୁ ମଧ୍ୟ ବାଉଁଶ ବ୍ୟାରିକେଡ୍ ଦେଇକି ବନ୍ଦ କରାଯାଇଛି ଆଉ ସେଇ ଅଞ୍ଚଳର ସ୍ଥାନୀୟ ସରପଞ୍ଚ ସ୍ଥାନୀୟ ପ୍ରଶାସନ ମଧ୍ୟ ଅଞ୍ଚଳକୁ ଲୋକଙ୍କୁ ଯିବା ପାଇଁ ମଧ୍ୟ ବାରଣ କରିଛି। ଅନ୍ୟପଟେ ହୀରାକୁଦରେ ମଧ୍ୟ ଯେଉଁଭଳି ଭାବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି ସେଇ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସମୟରେ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ଅନେକ ଅଞ୍ଚଳକୁ ଘୋଷଣା କରାଯାଇଛି। କାହିଁକି ନା ଦେଖୁଥିବେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହୁଛି ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ପ୍ରତ୍ୟେକ ୱାର୍ଡ ମାନଙ୍କରେ ବର୍ତ୍ତମାନ ସମୟରେ କରୋନା ସଂକ୍ରମିତ ହେଉଛି, ଗୋଷ୍ଠୀ ସଂକ୍ରମଣ ଆଶଙ୍କା ମଧ୍ୟ ଥାଇପାରେ ବୋଲିକି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଉଛି। ତ ନିଶ୍ଚିତ ପକ୍ଷେ ଆଶା କରିବା ଯେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ବଫର ଜୋନ୍ କଣ୍ଟେନମେଣ୍ଟ ଜୋନ୍ ଦ୍ୱାରା ବର୍ତ୍ତମାନ ସମୟରେ ପୁଣି ରୋକି କରୋନାକୁ ଗୋଷ୍ଠୀ ସଂକ୍ରମଣକୁ ରୋକି ହେଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ସମସ୍ତ ପଦକ୍ଷେପ କଣ୍ଟେନମେଣ୍ଟ ଜୋନ୍ ବଫର ଜୋନ୍ ଘୋଷଣା କରାଯାଇଛି ତ ନିଶ୍ଚିତ ପକ୍ଷେ ଲୋକେ ଗାଁବାସୀ ମଧ୍ୟ ଏ ସମସ୍ତ କଟକଣାକୁ ମାନି କୋଠି ନା କୋଠି ବର୍ତ୍ତମାନ ସ୍ଥିତି ସବୁଠାରେ ଅଣାୟତ ଅବସ୍ଥାକୁ ଫେରୁଛି ଏବଂ ଯାହାକୁ ନେଇ ବର୍ତ୍ତମାନ ପ୍ରଶାସନ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି ଏବଂ ଏଭଳି ପଦକ୍ଷେପ ନେବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଏମ୍ସି ପକ୍ଷରୁ ନିଆରା ପ୍ରୟାସ, ରାଜଧାନୀରେ ଘର ଘର ବୁଲି ଟେଷ୍ଟିଂ କରିବ ମୋବାଇଲ ଭ୍ୟାନ୍। ବୟସ୍କ ଲୋକ ଘରୁ ନ ଆସିପାରିଲେ ତାଙ୍କ ପାଖକୁ ଯାଇ ଟେଷ୍ଟିଂ ପାଇଁ ଅଣାଯିବ ସ୍ୱାବ୍। ରାଜଧାନୀର ତିନୋଟି ଜୋନ୍ରେ ତିନୋଟି ଭ୍ୟାନ୍ ରହିବ। ବୟସ୍କ ଲୋକ ଘରୁ କୋଭିଡ୍ ଟେଷ୍ଟିଂ ପାଇଁ ଆସି ନପାରିଲେ ତାଙ୍କ ପାଖରେ ପହଞ୍ଚିବ ଭ୍ୟାନ୍। ବର୍ତ୍ତମାନ ଦିନକୁ ପାଖାପାଖି 30ଟି ଘର କଭର କରୁଛି ଏହି ଭ୍ୟାନ୍। ଘରେ ଘରେ ବୁଲୁଥିବା ଆର୍ଆର୍ଟି ଟିମ୍ ଓ ଲୋକେ ଖବର ଦେବା ପରେ ବିଏମ୍ସିରେ ଗୋଟିଏ ଦିନ ପୂର୍ବରୁ ଲିଷ୍ଟ ହେଉଛି। ସେହି ହିସାବରେ ମୋବାଇଲ ଭ୍ୟାନ୍ ଘର ଘର ବୁଲି ସ୍ୱାବ୍ ସଂଗ୍ରହ କରୁଛି।
ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ଅଭିଜିତ କରୋନାରେ ଆକ୍ରାନ୍ତ ପରେ ବି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ ପ୍ରସ୍ତୁତି ଚଳାଇଥିଲେ। ମେଡିକାଲରେ ଥିବାବେଳେ ଆଗକୁ ପରୀକ୍ଷା ଥିବାରୁ ପାଠପଢ଼ା ଜାରି ରଖିଥିଲେ, ଯାହାକି ଏମକେସିଜି ମେଡିକାଲ ପରିଦର୍ଶନରେ ଯାଇଥିବା ଜିଲ୍ଲାପାଳଙ୍କୁ ଇମ୍ପ୍ରେସ୍ କରିଥିଲା। କୋଭିଡ୍ ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଥାଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ ପ୍ରସ୍ତୁତ ହେଉଥିଲେ ଯୁବକ। ଗତ ଶନିବାର ବ୍ରହ୍ମପୁର କୋଭିଡ୍ ହସ୍ପିଟାଲ ପରିଦର୍ଶନରେ ଯାଇଥିଲେ ଗଞ୍ଜାମ ଜିଲ୍ଲାପାଳ। ଏହି ସମୟରେ ଅଭିଜିତ ବହି ଖାତା ଧରି ପାଠ ପଢ଼ୁଥିବା ନଜରରେ ପଡ଼ିଥିଲା। ପରେ ଏହାକୁ ଟ୍ୱିଟ୍ କରି ଯୁବକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ଜିଲ୍ଲାପାଳ। ଯୁବକ ଜଣକ କେନ୍ଦ୍ରାପଡ଼ାର ଅଭିଜିତ ବାରିକ, ସେ ଆନ୍ଧ୍ରପ୍ରଦେଶର ଗୁଣ୍ଠୁରରେ ରହି ପାଠ ପଢ଼ୁଥିଲେ। ପରେ ସେଠାରେ ସଂକ୍ରମଣ ବଢ଼ିବାରୁ ସାଙ୍ଗମାନଙ୍କ ସହ ବ୍ରହ୍ମପୁର ଚାଲି ଆସିଥିଲେ। ପରେ ବ୍ରହ୍ମପୁରରେ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ଏମକେସିଜିରେ ଭର୍ତ୍ତି ହୋଇଥିଲେ। ଏବେ ଅଭିଜିତ ସୁସ୍ଥ ହୋଇଥିବା ବେଳେ ଆଜି ମେଡିକାଲରୁ ଡିସ୍ଚାର୍ଜ ହେଉଛନ୍ତି। ସାତ ଦିନ ପାଇଁ ଭୁବନେଶ୍ୱର କୋର୍ଟ ସେଲ୍ କୋଭିଡ୍ ପଜିଟିଭ୍ ବାହାରିବା ପରେ କୋର୍ଟକୁ ସେଲ୍ କରିଛି ବିଏମ୍ସି। ଆଜିଠୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଜୁଡିସିଆଲ୍ କମ୍ପ୍ଲେକ୍ସକୁ ବନ୍ଦ କରାଯାଇଛି। ରାଜଧାନୀରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଦେଖାଯାଇଛି। ଏଭଳି ସ୍ଥିତିରେ ବିଏମ୍ସି ପକ୍ଷରୁ କଟକଣା ଆହୁରି କଡ଼ାକଡ଼ି କରାଯାଇଛି। କରୋନା ସଂକ୍ରମିତ ଚିହ୍ନଟ ପରେ ଝାରସୁଗୁଡ଼ାରେ କୋର୍ଟ କମ୍ପ୍ଲେକ୍ସକୁ 7 ଦିନ ପାଇଁ ସିଲ୍ କରାଯାଇଛି। ଗତ 26 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ ଝାରସୁଗୁଡ଼ା କୋର୍ଟର ବିଚାର ବିଭାଗୀୟ ପରିସର ବନ୍ଦ ରଖାଯାଇଛି। ଝାରସୁଗୁଡ଼ା କୋର୍ଟ ପରିସରରେ ଅନେକ କରୋନା ସଂକ୍ରମିତ ଚିହ୍ନଟ ପରେ ଜିଲ୍ଲା ଦୌରା ଜଜ୍ ଜାରି କରିଥିବା ନିର୍ଦ୍ଦେଶନାମା 188 ଅନୁସାରେ କୋର୍ଟ ପରିସରକୁ ସପ୍ତାହେ ପାଇଁ ବନ୍ଦ କରାଯାଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଝାରସୁଗୁଡ଼ା କୋର୍ଟକୁ ମାଇକ୍ରୋ କଣ୍ଟେନ୍ମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜରୁରୀ ଶୁଣାଣିଗୁଡ଼ିକ ଭର୍ଚୁଆଲ୍ ତଥା ଅନ୍ଲାଇନ୍ ମାଧ୍ୟମରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଦୈନିକ ସଂକ୍ରମଣ 3,79,000 ଅତିକ୍ରମ କରି ପୁଣି ରେକର୍ଡ ସୃଷ୍ଟି କରିଛି। ଆଜି 3,79,257 ପଜିଟିଭ୍ ବାହାରିଛନ୍ତି। ଏଥିସହିତ ଭାରତରେ ମୋଟ ସଂକ୍ରମଣ ମାମଲା 1,83,76,524 ରହିଛି। ସେହିପରି 3,645 ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 2,04,832 ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 2,69,507 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥ ସଂଖ୍ୟା 1,50,86,878 ପହଞ୍ଚିଛି। ରାଜ୍ୟରେ ବଢ଼ୁଛି ଦୈନିକ କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ 12 ମୁଣ୍ଡ ନେଇଛି ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 4 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ ଓ ରାୟଗଡ଼ାରୁ 2 ଲେଖାଏଁ ପ୍ରାଣ ହରାଇଛନ୍ତି। ଅନୁଗୁଳ, କଟକ, କେନ୍ଦୁଝରରୁ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁ ଘଟିଛି। ଏପଟେ ରାଜ୍ୟରେ ଆଜି 6,998 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ପଜିଟିଭ୍ ବାହାରିଛନ୍ତି। କଟକରୁ 570, ସୁନ୍ଦରଗଡ଼ 474, ନୂଆପଡ଼ାରୁ 420, ଅନୁଗୁଳ 325 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 97, ବରଗଡ଼ 330, ଭଦ୍ରକ 91, ବଲାଙ୍ଗୀର 236, ଗଜପତି 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 128, ଜଗତସିଂହପୁର 104, ଯାଜପୁର 226, ଝାରସୁଗୁଡ଼ା 396 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି 292, କେନ୍ଦୁଝର 160 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 308, ନବରଙ୍ଗପୁର 255, ନୟାଗଡ଼ରୁ 121, ନୂଆପଡ଼ା 420, ପୁରୀ 288, ରାୟଗଡ଼ା 181, ସମ୍ବଲପୁର 323, ସୋନପୁରରୁ 131 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସିଧାସଳଖ ନଜର ପକାଇବା କରୋନା ସମ୍ପର୍କିତ ହର୍ଷବର୍ଦ୍ଧନ କ'ଣ ସୂଚନା ଦେଉଛନ୍ତି। जब आया हूं तो पिछले साल से ये फर्क है कि यहां एक व्यवस्थित सुव्यवस्थित तरीके से वैक्सीनेशन का कैंपेन भी चल रहा है। इस बीच में देश में 2 वैक्सीन्स भी जो है भारत के लोगों के लिए उपलब्ध हो गई हैं। और आज जब हम अभी लेडी हार्डिंग मेडिकल कॉलेज में वैक्सीनेशन की सुव्यवस्थित प्रक्रिया को देखकर आए हैं तो मुझे खुशी है कि भारत ने 15 करोड़ से ज्यादा डोजेज जो है वो अपने 45 साल से लोगों के बड़े लोगों को और उसके साथ साथ अपने हेल्थ वर्कर्स को अपने फ्रंटलाइन वर्कर्स को उपलब्ध करा दी है। अभी 2 दिन के बाद देश में
एक नया फेज वैक्सीनेशन का प्रारंभ होगा, जिस फेज के तहत से ऊपर के नौजवान भाई बहन दोस्त उनका भी वैक्सीनेशन शुरू होगा। और कल मैं देख रहा था कि हमारा जो कोविन प्लेटफॉर्म है शायद दुनिया का सबसे ज्यादा बड़ा, सबसे ज्यादा सफल, सबसे ज्यादा डिजिटली टेक्नोलॉजिकली साउंड प्लेटफॉर्म, जिसके ऊपर एकदम सीमलेस तरीके से 15 करोड़ से ज्यादा लोगों का वैक्सीनेशन, उनका रजिस्ट्रेशन हुआ। कल 3 घंटे के अंदर अंदर कोविन प्लेटफॉर्म को स्टार्ट करने के बाद मैंने देखा कि 88 लाख उसके ऊपर हमारे नौजवान अपने आप को वैक्सीनेशन के लिए बुक कर चुके थे। और अब जैसे जैसे उनको जो जो अपॉइंटमेंट्स मिलती जाएंगी वो अपना वैक्सीनेशन कराएंगे। और ये सारी की सारी प्रक्रिया अपने आप में पूरी तरह से सीमलेस तरीके से हुई है। हमारा संघर्ष जारी है। एक साल में जो भी अनुभव हम सब ने मिलकर प्राप्त किया है उस संपूर्ण अनुभव का पूरी गहराई और गंभीरता से इस्तेमाल करते हुए जिस प्रकार से एक वर्ष आपने सबने मिलकर काम किया है, ऐसे ही अभी जो इस समय एक जो अचानक पिछले 1.5-2 महीने में जो केसेस में तेजी से बढ़ोतरी हुई है उसके कारण जो आप सबके वर्किंग के ऊपर जो प्रेशर आया है, दबाव आया है, स्ट्रेस आया है, इसको भी हम उतनी ही आत्मविश्वास के साथ उसको हैंडल करेंगे और उसके साथ हम उसी प्रकार से लोगों की चिंता करेंगे। मुझे पूरा इस बात का विश्वास है क्योंकि जब लड़ाई शुरू की थी तब तो वायरस के बारे में कुछ भी नहीं पता था, अब तो वायरस के बारे में बहुत कुछ पता लगा है। और वायरस किस प्रकार का बहुरूपिया है, कैसे अपने भेष बदलता है, कैसे भेष बदल बदल कर हमारे सामने आता है, वो सारी चीजों का भी हमारे मेडिकल कम्युनिटी को, साइंटिफिक कम्युनिटी को ध्यान होता जा रहा है। और जिस प्रकार से तेजी से लोग वायरस की चपेट में आ रहे हैं उसी प्रकार से उतनी तेजी से लोग ठीक भी हो रहे हैं। आज सवेरे मैं देख रहा था कि 2,70,000 के करीब लोग पिछले 24 घंटे में ठीक होकर अपने अपने घर पर चले गए। और आज इतनी विषम परिस्थितियों के अंदर भी शायद दुनिया में सबसे कम 1.11 हमारा फैटेलिटी रेट है। लेकिन मैं हमेशा से ये मानता हूं कि मृत्यु एक भी होती है, ये रेट का विषय नहीं है, वो कष्टदायक होती है, दुर्भाग्यपूर्ण होती है, उस परिवार के लिए एक बड़ी आपदा होती है। इसलिए सबको मिलकर हमें कोविड के मरीजों को पूरी गहराई और गंभीरता से उनके इलाज के ऊपर, उनके डायग्नोसिस के ऊपर, उनको टेली कंसल्टेशन के माध्यम से सही सलाह देते हुए, क्योंकि बहुत सारे लोग सलाह के अभाव की तरफ दौड़ रहे हैं, उनको शायद इस प्रकार की ठीक प्रकार से कॉन्फिडेंस और जानकारी नहीं हो पा रही है कि वो घर में रहकर भी अपना पिछले साल की तरह इलाज करा सकते हैं। इसलिए जिसको टेली कंसल्टेशन से हम अपनी ऑब्जर्वेशन में रख सकते हैं, जिसको सही एडवाइस दे सकते हैं। अपने देखुले केन्द्र स्वास्थ्य मंत्री हर्षवर्धन गोयल संबोधन, कोरोना नहीं से देशवासियों को संबोधित करते समय सर्च बुलेटिन को नमस्कार।